ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ହେଉଛି ମୁଁ ଚ୍ୟାନେଲଟା କରୁଛି ଗୋଟେ ରେସିପିରୁ ଆରମ୍ଭ କରୁଛି। ରେସିପି ହେଉଛି ଭେଣ୍ଡି ଆଳୁ ସୋରିଷ ବାଟଣା ଦେଇ ଝୋଳ ହେବ ଆମ୍ବୁଲ ପଡ଼ିକି। ତ ଦେଖନ୍ତୁ ମୁଁ କରେଇ ବସେଇ ତେଲ ପକାଇ ତା ଦେହରେ ବାଇଗଣ ଆଉ ଭେଣ୍ଡିକି ଭାଜି ଦେଉଛି ଟିକେ ତାପରେ ଟିକେ ଭାଜିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ ସୋରିଷ ବାଟଣ କରିବା ପାଇଁ। ତ ଦେଖନ୍ତୁ କଡ଼େଇରେ ଭାଜି ଘୋରେଇ ଦେଲି, ତାପରେ ଆସିଲି ସୋରିଷ ବାଟିବାକୁ। ସୋରିଷରେ ମୁଁ ସୋରିଷ ଆଉ ଜିରା ଲଙ୍କା ନେଇ ବାଟିଛି। ଆପଣମାନେ ଯଦି ରସୁଣ ପକାଇ ଚାହିଁବେ ପକାଇ ପାରିବେ। ମୁଁ ଯେହେତୁ ରସୁଣ ପକାଇନି, ସାଧା କରିବା ଆମର, ସେଥିପାଇଁ ରସୁଣ ପକାଇନି, ସାଧା ବାଟିଛି। ବଟା ଗ୍ରାଇଣ୍ଡର ଚଲେଇଛି, ତ ଗ୍ରାଇଣ୍ଡର ସାଇଡ଼ରେ ବାଟି ସାରିଲେ ତାପରେ ମୁଁ ତାକୁ ହେଉଛି ସେଥିରେ ଦେବି। ଦେଖନ୍ତୁ ସୋରିଷ ବଟା ରେଡ଼ି। ଏବେ ଭେଣ୍ଡି ବାଇଗଣ ଭଜା ବି ରେଡ଼ି, ତାକୁ ଆମେ କାଢ଼ିଦେବା। ତାପରେ ତେଲ ଟିକେ ଦେଇକି ସେଥିରେ ମୁଁ ପଞ୍ଚୁ ଫୁଟଣ ପକାଇଲି, ତାପରେ ଭୃଷଙ୍ଗ ପତ୍ର ପକାଇକି ତାପରେ ଆଳୁ ଆଉ ଟମାଟୋ କଟା ରଖିଛି ପକାଇବି। ଆଳୁ ଟମାଟୋ କାଟିକି ରଖିଥିଲି, ତାକୁ ଯୋଗାଡ଼ି ଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ତାକୁ ଗଲେ ମୁଁ ସୋରିଷ ବାଟଣାରେ ଟିକେ ପାଣି ଦେଇକି ତାକୁ ମସଲାଟାକୁ ପୁରା ଏକଜୁଟ କରିଦେଲି। ଗ୍ରାଇଣ୍ଡର ଧୋଇକିରି ତାକୁ ଟିକେ ପୁରା ମସଲାରେ ଟିକେ ପାଣି ଦେଇକି ପୁରା ଜାଗାକୁ କାଢ଼ିଦେଲି। ଯେତିକି ପାଣି ଦେବା କଥା ମୁଁ ସେତିକି ପୁରା ନେଇଯାଇଛି ଧୋଇ ଦେଇକି। ତାପରେ ସୋରିଷ ବଟା ଦେବା ସେଥିରେ। ଏଠି ମୁଁ ସୋରିଷ ବଟା ଦେଇଦେଲି। ଆଳୁ ଟିକେ ଭାଜି ହେଇଯାଇଥିଲା, ତା ଦେହରେ ସୋରିଷ ବଟା ଦେଇଦେଇଛି। ଦେଖନ୍ତୁ ସୋରିଷ ବଟା ଦେଇଦେଲି, ଟିକେ ଆଉ ଟିକେ ମସଲା ଧୋଇକି ଟିକେ ପାଣି ଦେଇଦେଇଛି। ତାପରେ ଯିବା ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା। ମୁଁ ଯେ ବାଟଣରେ ବାଟିଥିଲି, ସେଥିପାଇଁ ଟିକେ କଲର୍ କରିବା ପାଇଁ ଟିକେ କାଶ୍ମୀରୀ ଗୁଣ୍ଡ ଦେଇଦେଲି। କାଶ୍ମୀରୀ ଗୁଣ୍ଡ ଟିକେ ଦେଇଦେଲି। ଲୁଣ ପକାଟା ଦେଖେଇନି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଘୋଡ଼େଇ ଦେବେ। ଲୁଣ ପକାଟା ମୁଁ ଦେଖେଇ ପାରିନି, ଟିକେ ହେଇଯାଇଛି। ବନେଇଗଲା ଆମ ଭେଣ୍ଡି ଆଳୁ ସୋରିଷ ଆମ୍ବୁଲ ଦିଆ ଝୋଳ। ଟିକେ ମୁଁ ତାପରେ ତାକୁ ତା ପାଖରେ ସବୁ ପଡ଼ିଥିଲା ପାଣି ଫାଣି ଟିକେ ପୋଛାପୋଛି କରିଦେଲି। ତାପରେ ତାକୁ ରେଡ଼ି ହେଇଗଲା ଆମ ତରକାରୀ। ତ ଏବେ ଯିବା ସେଥିରେ ତରକାରୀ ବସାଇ ଦେଇକି ଆସିକି ଏଠି ବାସନ ଦୁଇ ଖଣ୍ଡ ପଡ଼ିଥିଲା, ତାକୁ ମଜାମଜି କରିଦେଲି। ତରକାରୀ ବସୁଛି, ଫୁଟୁଛି, ଗ୍ୟାସ୍ ସିମ୍ କରିଦେଇଛି। ତା ଭିତରେ ବି ଅଲଗା କାମ କରିଦେବା କଥା। ତ ମୁଁ ବାସନ ଟିକେ ମଜାମଜି କରିଦେଲି। ଦେଖନ୍ତୁ ବାସନ ପଡ଼ିଥିଲା, ଯାହା ବାସନ ଦୁଇ ଖଣ୍ଡ ଥିଲା, ତାକୁ ମଜା ଧୁଆ କରି କ୍ଲିନ୍ କରିଦେଲି। ଏବେ ବାସନ ମାଜିକି ଧୁଆ ଧୁଇ ଷ୍ଟାର୍ଟ କଲି। ବାସନ ଧୋଇଲି, ତ ବାସନ ଦୁଇ ଖଣ୍ଡ ଧୋଇଛି। ତ ବାଜିଲା ଆମର ଘଣ୍ଟି, ମାନେ ଆମ କବାଟ ବେଲ୍ କେ ମାଇଲା, ତ କବାଟ ଖୋଲିବାକୁ ପଳେଇଲି। ତାପରେ ଆସିଲି, ତାପରେ ଦେଖିଲି ତରକାରୀ ଫୁଟିକି ଅଧା ହେଇଯାଇଛି। ତା ଦେହରେ ମୁଁ ଆମ୍ବୁଲ ଟିକେ ପକାଇଲି, କାହିଁକିନା ଭେଣ୍ଡି ଆଳୁ ଝୋଳରେ ସୋରିଷ ବାଟଣା ଦେହରେ ଆମ୍ବୁଲ ଟିକେ ପକାଇଦେବ ନା, ଖାଇବାଟା ପୁରା ମସ୍ତ, ତରକାରୀଟା ପୁରା ଜମିବ। ତ ଦେଖନ୍ତୁ ବଢ଼ିଆ ଦେଖା ବି ଯାଉଛି।
ଅଛି। ସେଥିରେ ମୁଁ ବଡ଼ି ବି ପକାଇ ଦେଇଛି। ଆଜି ପୁରା ଭାତ ସହିତ ଖାଇବା ଜମାଣ ହେବ। ତ ମୋର ସରିଗଲା ତରକାରୀ ବି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ। ତ ମୁଁ ଏବେ ଯିବି ଗରମ ଭାତ